ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି 15 ଜୁନ୍ ଗୁରୁବାର 2023 ନକ୍ଷତ୍ର ରେବତୀ ତିଥି ଶୁକ୍ଳପକ୍ଷ ସପ୍ତମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:12 ଓ ସୂର୍ଯ୍ୟାସ୍ତ 6:30। ଆଜି ଶୁଭବେଳା ହେଉଛି 10:15 ଦିନ 12:05 ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 5:06 ରାତି 6:20 ପର୍ଯ୍ୟନ୍ତ। ମେଷ ରାଶି, ଆଜିର ମନୋରଞ୍ଜନରେ ବାହାର ଗତିବିଧି ଏବଂ କ୍ରୀଡ଼ାକୁ ମଧ୍ୟ ସମିଷ୍ଟିରେ କରିବା ଉଚିତ। ଧନ ଏବଂ ଅର୍ଥର ମହତ୍ଵ ଆପଣ ଆଜି ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ଆପଣଙ୍କ ସଞ୍ଚିତ ଧନ ଆଜି ଆପଣଙ୍କ ବହୁତ କାମରେ ଆସିପାରେ। ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ପାରିବେ। କୌଣସି ପ୍ରିୟ ବ୍ୟକ୍ତିଙ୍କ ସହିତ ପରସ୍ପର କଥାବାର୍ତ୍ତା ନ ହେବା କାରଣରୁ ଯିଏକି ବହୁତ ମନେ ପଡ଼ୁଛନ୍ତି, ଆପଣ ମାନସିକ ଚାପ ଅନୁଭବ କରିପାରନ୍ତି। ଆଜି ଆପଣ ଆପଣଙ୍କ ପ୍ରକୃତ ପ୍ରେମକୁ ଅତି ମନେ ପକାଇ ପାରନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କ ପ୍ରେମ ଜୀବନ ମଧ୍ୟ ଶୀଘ୍ର ବଦଳି ଯାଇପାରେ। ଆଜି ଆପଣ ନିଶ୍ଚିତ ସେମିତିଆ ଲୋକଙ୍କ ସହିତ ଦେଖା କରିବେ ଯେଉଁମାନେ ଆପଣଙ୍କ କ୍ୟାରିୟରରେ ଲାଭକାରୀ ପ୍ରମାଣିତ ହେବେ। ଜୀବନର ବ୍ୟସ୍ତ ମଧ୍ୟରେ ମଧ୍ୟ ଆଜି ଆପଣଙ୍କ ପିଲାମାନଙ୍କ ପାଇଁ କିଛି ସମୟ ବାହାର କରିପାରିବେ, ସେମାନଙ୍କ ସହିତ ସମୟ କାଟିପାରିବେ। ଜୀବନ କେତେ ମୂଲ୍ୟବାନ ସମୟ ଆପଣ ହରାଇଛନ୍ତି, ସମ୍ଭବ ଅଛି କି ଆରମ୍ଭରେ ଜୀବନସାଥୀ ଆଡ଼ୁ ଆପଣଙ୍କୁ କମ୍ ଧ୍ୟାନ ମିଳିପାରେ, କିନ୍ତୁ ଦିନର ଶେଷରେ ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ପାଇଁ ହଁ କିଛି କରିବାରେ ବ୍ୟସ୍ତ ରହିଥିଲେ। ଆଜି ଅନୁକୂଳ ଗ୍ରହ ସ୍ଥିତିରୁ ପାରିବାରିକ ଏବଂ କର୍ମକ୍ଷେତ୍ର ପାରସ୍ପରିକ ପରିସ୍ଥିତି ଅନେକାଂଶରେ ଲାଭ ରହିପାରେ। ଉଷ୍ଠାନୁଷ୍ଠାନ ବା ସଙ୍ଗୀତ ବା କ୍ରୀଡ଼ା ଚଳଚ୍ଚିତ୍ର କ୍ଷେତ୍ରରେ ବନ୍ଧୁ ମିଳନ ହେତୁ ମନ ଖୁସି ରହିପାରେ। ଭୁଲ ବୁଝାମଣାରୁ ବନ୍ଧୁଙ୍କ ମନ ବୁଝିଲା ବୋଲି କଥା କହି ପରିସ୍ଥିତିକୁ ସୁଧାରି ନେଇପାରନ୍ତି। ଆଜିର ଯାତ୍ରା ବାଣିଜ୍ୟ ବା କ୍ରୟ ବିକ୍ରୟରେ ଆପଣ କ୍ଷତିରେ ମଧ୍ୟ ପଡ଼ିପାରନ୍ତି। ବୃଷ ରାଶି, ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ରହୁଛି। ମସ୍ତିଷ୍କ ଜୀବନର ଦ୍ୱାର ଅଟେ, କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରୁ ଆସିଥାଏ, ଯାହା ଜୀବନ ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ ଏବଂ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିଙ୍କୁ ଆଲୋକିତ କରିଥାଏ। ଧନର ଆଗମନ ଆଜି ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ କରିପାରେ। ପୂର୍ବପୁରୁଷଙ୍କ ଜମିର ଖବର ଶୁଣିକି ପରିବାର ଲୋକ ବହୁତ ଖୁସି ହୋଇପାରନ୍ତି। ଆପଣଙ୍କୁ ଦୟା ଏବଂ ସ୍ନେହରେ ଭରା ପ୍ରେମର ଉପହାର ମିଳିପାରେ। ବିନା ଗଭୀର ଭାବରେ ବୁଝାମଣା କରି କୌଣସି ବ୍ୟବସାୟିକ କିମ୍ବା ଆଇନ ସମ୍ବନ୍ଧୀୟ ଦସ୍ତାବିଜକୁ ହସ୍ତକ୍ଷାର କରନ୍ତୁ ନାହିଁ। ଆପଣଙ୍କ ଦିନଟି କିପରି କଟିବ ସେଥିପାଇଁ ଆପଣ ନିଜେ ଯତ୍ନବାନ ହେବା ଉଚିତ। ଆପଣ ଆପଣଙ୍କ ଜୀବନସାଥୀଙ୍କୁ ଆଜି ଗୋଟିଏ ବିଶେଷ ଖବର ମିଳିପାରେ। ପାରିବାରିକ ଜୀବନରେ କେତେକ ବ୍ୟତିକ୍ରମ ସୃଷ୍ଟି ହେବା ସହିତ କର୍ମକ୍ଷେତ୍ର ଉପରିସ୍ଥଙ୍କ ସହିତ ମତଭେଦ ଘଟିପାରେ। ସଭା ସମିତି ରାଜନୀତି ଆଲୋଚନା କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିପାରେ। ବାଣିଜ୍ୟ ବ୍ୟବସାୟ ପରିବହନ ଏବଂ ପ୍ରତିଯୋଗିତାରେ ଆପଣ ସଫଳତା ହାସଲ କରିବେ। ରାଶି, ଶରୀର ବ୍ୟାୟାମ ଏବଂ ଓଜନ କମ୍ କରିବାର ଚେଷ୍ଟା ଆପଣଙ୍କୁ ରଙ୍ଗ ରୂପରେ ବୃଦ୍ଧି ଆଣିବା ପାଇଁ ଲାଭକାରୀ ପ୍ରମାଣିତ ହେବ। କୌଣସି ସମ୍ବନ୍ଧୀୟଙ୍କ ଠାରୁ ଧାର ନେଇଥିଲେ ସେମାନଙ୍କୁ ଆଜି ଯେକୌଣସି ପରିସ୍ଥିତିରେ ମଧ୍ୟ ଧାର ଶୁଝିବାକୁ ପଡ଼ିପାରେ। ଆପଣଙ୍କ ହାସ୍ୟବୃତ୍ତି ଏବଂ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ରହିପାରନ୍ତି। ଆଜି ଆପଣଙ୍କ ସନ୍ଧ୍ୟା ସୁନ୍ଦର ଫୁଳ ଏବଂ ଉପହାର ସହିତ ବିତିପାରେ। ଆପଣଙ୍କ ଜୀବନର ପରଦା ପଛରେ କିଛି ବେଶୀ ଚାଲୁ ରହୁଛି ଯେତିକି ଆପଣ ଭାବିପାରିବେ, ବା କିଛି ଦିନ ତଳେ ବହୁତ ଭଲ ସୁଯୋଗ ଆପଣଙ୍କ ହାତକୁ ଆସିବ। ଜୀବନ ଆନନ୍ଦ ନେବାକୁ ହେଲେ ବନ୍ଧୁମାନଙ୍କୁ ସମୟ ଦେବା ଦରକାର ରହୁଛି। ସମାଜ ଠାରୁ ଦୂରରେ ରହିଲେ ଆବଶ୍ୟକତା ସମୟରେ କେହି ବି ଆପଣଙ୍କ ପାଖକୁ ଆସିବେ ନାହିଁ। ଆପଣ ବିବାହିତ ଠାରୁ ଜଡ଼ିତ ପରିହାସଟି ସୋସିଆଲ ମିଡ଼ିଆରେ ପଢ଼ିକି ହସୁଥାଇପାରନ୍ତି, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ବୈବାହିକ ଜୀବନ ଠାରୁ ଜଡ଼ିତ କିଛି ପ୍ରେମଭର କଥା ଆସିବ, ଆପଣ ଭାବୁକ ନ ହୋଇ ରହିପାରିବେ ନାହିଁ। ଆଜି ଚନ୍ଦ୍ରଙ୍କ କେନ୍ଦ୍ରରେ ଶୁକ୍ର ଅବସ୍ଥାନ କରୁଥିବାରୁ ଭୋଗବିଳାସ ସାଙ୍ଗକୁ ବୈଷୟିକ ସୁଖ ଏବଂ ସମୃଦ୍ଧି ପ୍ରଦାନ କରିପାରନ୍ତି। ଶିକ୍ଷା, ସାହିତ୍ୟ ଏବଂ ସନ୍ତାନ ହେତୁକ ସମସ୍ୟାର ସମାଧାନ ହୋଇପାରେ। ସଙ୍ଗୀତ, କ୍ରୀଡ଼ା, ଚଳଚ୍ଚିତ୍ରରେ ଉନ୍ନତି ସାଙ୍ଗକୁ ବନ୍ଧୁ ମିଳନରୁ ଆନନ୍ଦିତ ହେବେ। ଯାନବାହନ ଚଳାଚଳରେ ସମସ୍ୟା ଭିତରକୁ ଟାଣି ହୋଇପାରନ୍ତି। କର୍କଟ ରାଶି, ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତାଧାରା ରଖିବ
ମାନସିକ ଚାପକୁ ସୃଷ୍ଟି କରିପାରେ। ଏହିପରି ବିଚାର ଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଏହା ସମୟକୁ ନଷ୍ଟ କରିପାରେ, ଆପଣଙ୍କ କ୍ଷମତାକୁ କମ୍ କରିପାରେ। ଆଜି କୌଣସି ଧାରକ ଆପଣଙ୍କୁ ଉଦ୍ଧାର ଫେରାଇ ଦେବାକୁ ଆପଣଙ୍କୁ କହିପାରେ, ତେଣୁ ତାଙ୍କ ଉଦ୍ଧାର ଫେରାଇ ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣଙ୍କୁ ଭବିଷ୍ୟତରେ ଉଦ୍ଧାର ନ କରିବା ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଆପଣ ସାମାଜିକ ଭୋଜି ବା କାର୍ଯ୍ୟକ୍ରମରେ ଭାଗ ନେବେ, ତାହେଲେ ଆପଣ ନିଜ ସାଙ୍ଗସାଥିମାନଙ୍କ ସହିତ ସମ୍ବନ୍ଧରେ ବୃଦ୍ଧି ଆଣିପାରିବେ। ଫଳରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲାପରେ ଜୀବନ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଏହି କଥାକୁ ଆପଣ ଆଜି ଗଭୀରତାର ସହିତ ଅନୁଭବ କରିପାରନ୍ତି। କାର୍ଯ୍ୟାଳୟରେ କେହି ଆପଣଙ୍କୁ କିଛି ବଢ଼ିଆ ଜିନିଷ କିମ୍ବା ଖବର ଦେଇପାରେ। ଯଦି ଆଜି ଆପଣ ଲାଭରେ ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କ ପରାମର୍ଶ ମାନନ୍ତୁ। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼ୁ ଗୋଟିଏ ବିଶେଷ ଉପହାର ମିଳିପାରେ। ଚତୁର୍ଥ କେନ୍ଦ୍ରରେ କେତୁ ରହିଥିବାରୁ କିଛି ଲୋକଙ୍କ ଦ୍ୱାରା ପ୍ରତିଶୋଧର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ କର୍ମକ୍ଷେତ୍ର ଉଚ୍ଚ ବର୍ଗଙ୍କ ସାହାଯ୍ୟ ଏବଂ ବନ୍ଧୁ ମିଳନରୁ ଉତ୍ସାହିତ ରହିପାରିବେ। ବନ୍ଧୁଙ୍କ ନିମନ୍ତ୍ରଣ ପାଇଁ ଯାତ୍ରା ଏବଂ ଆନୁଷ୍ଠାନିକ କାମରେ ସହଯୋଗ କରି ଖୁସି ରହିପାରନ୍ତି। ସ୍ଥାନ ପରିବର୍ତ୍ତନ ଯୋଗୁଁ ଥଣ୍ଡା ରୋଗରେ ପୀଡ଼ିତ ହେବାର ମଧ୍ୟ ଆଶଙ୍କା ରହୁଛି। ସିଂହ ରାଶି, ନିଜର ମନ ଇଚ୍ଛା କାର୍ଯ୍ୟ କରିବା ଏବଂ ଜିତ୍ କରିବା ସ୍ୱଭାବକୁ ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରିକି କୌଣସି ସମାରୋହ କିମ୍ବା ପାର୍ଟିରେ ଏହା ନ କରିବା ସେଠାରେ ପରିବେଶ ଚାପଗ୍ରସ୍ତ ହୋଇପାରେ। ବାଣିଜ୍ୟ ବେପାରକୁ ନେଇ ସଶକ୍ତ ରହିବା ପାଇଁ ଆପଣ କୌଣସି କଡ଼ା ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ ଆପଣଙ୍କ କୌଣସି ନିକଟ ବନ୍ଧୁ ବା ପରିଜନ ସହାୟତା କରିପାରନ୍ତି। ଆଜି ଆପଣଙ୍କୁ ନିଜର ଜ୍ଞାନ ଏବଂ ପ୍ରଭାବରେ ଉପଯୋଗ ସମ୍ବେଦନଶୀଳ ଘରୋଇ ବିବାଦକୁ ହଳ କରିବା ଉଚିତ ରହୁଛି। ଆଜି ଆପଣଙ୍କୁ ସତ୍ୟ ଦ୍ୱାରା ସାମ୍ନା କରିବାକୁ ପଡ଼ିପାରେ, ତାହା ଯୋଗୁଁ ଆପଣ ନିଜ ପ୍ରିୟାକୁ ଭୁଲି ଯିବାକୁ ନିଷ୍ପତ୍ତି ନେଇପାରନ୍ତି। ଦରମା ବଢ଼ିବା କାରଣ ଆପଣ ଉତ୍ସାହରେ ବଢ଼ିପାରନ୍ତି। ଏହି ସମୟ ନିଜର ସବୁ ନିରାଶା ଏବଂ ବିପଦକୁ ଲିଭାଇବା ପାଇଁ ସମୟ ରହୁଛି। ଯିଏ ବି ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଏବଂ ସୁଖଦ ବ୍ୟବହାର ରଖନ୍ତୁ। ବହୁତ କମ୍ ଲୋକ ହିଁ ଆପଣଙ୍କ ଏହି ଆକର୍ଷଣ ଚରିତ୍ରର ରହସ୍ୟ ଜାଣିପାରିବ। ନିଜ ଜୀବନସାଥୀକୁ ବିସ୍ମୟ କରନ୍ତୁ ନାହିଁ, ନଚେତ ସିଏ ନିଜକୁ ଆପଣଙ୍କ ଜୀବନର ମହତ୍ମହୀନ ଭାବିପାରନ୍ତି। ପରିସ୍ଥିତିକୁ ଲକ୍ଷ୍ୟ କରିବା ସହିତ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ଦିଗରେ ମନୋନିବେଶ କରିବେ। ବ୍ୟବସାୟ ଏବଂ ପରିବହନରେ ହଠାତ୍ କୌଣସି ବିବାଦ ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ତ୍ରୀଙ୍କ ପ୍ରେରଣା ଏବଂ ପରାମର୍ଶକୁ ପ୍ରାଧାନ୍ୟ ଦେଇ ପାରିବାରିକ ସ୍ଥିତିକୁ ସୁଧାରି ନେଇପାରନ୍ତି। ଆର୍ଥିକ ଅନଟନ ଲାଗି ରହିଥିଲେ ମଧ୍ୟ କୌଣସି କାମ ଅଟକି ରହିବ ନାହିଁ। କନ୍ୟା ରାଶି, ଚକ୍ଷୁ ରୋଗୀ ପ୍ରଦୂଷିତ ଜାଗାକୁ ଯିବାଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଧୂଆଁ ଆପଣଙ୍କ ଆଖିକୁ ଆହୁରି କ୍ଷତି ଦେଇପାରେ। ଯଦି ହୋଇପାରେ ତାହେଲେ କୌଣସି ସୌର୍ଯ୍ୟ କାରଣଠାରୁ ଆପଣ ନିଜକୁ ରକ୍ଷା କରନ୍ତୁ। ପଇସା ଅଭାବରୁ ଆଜି ଘରେ କଳହ ସୃଷ୍ଟି ହୋଇପାରେ, ତେଣୁ ଭାବିଚିନ୍ତି ଘର ଲୋକଙ୍କ ସହିତ କଥା ହୁଅନ୍ତୁ। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ, ତାଙ୍କର ସୁଖ ଦୁଃଖର ଭାଗିଦାରୀ ହୁଅନ୍ତୁ, ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ଆଜି ଆପଣ ନିଜ ପ୍ରିୟାକୁ ନିଜ ମନ କଥା କହିବା ପାଇଁ ଅସୁବିଧା ଅନୁଭବ କରିପାରନ୍ତି। ମନୋରଞ୍ଜନ ଏବଂ ଆରାମ କରିବା ପାଇଁ ଆଜି ଦିନଟା ଭଲ ରହୁଛି, କିନ୍ତୁ ଯଦି ଆପଣ କାମ କରୁଛନ୍ତି ତାହେଲେ ସାବଧାନ ହୋଇ ଉଦ୍ୟମରେ ବୈଠକରେ ବସିପାରନ୍ତି। ଅଜାଣତରେ କୌଣସି କଥା ଆପଣଙ୍କ ଘର ଲୋକଙ୍କ ବା ସଦସ୍ୟଙ୍କୁ ମନ ଦୁଃଖ କରିପାରେ, ପରେ ସେହି କଥା ଭାବି ଆପଣ ପୁରା ଦିନ ମନସ୍ତାପ କରିପାରିବେ। ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକଙ୍କ କାରଣରୁ ଯୁକ୍ତିତର୍କର ବାତାବରଣ ଧରାବହିପରି ବହି ଆସିପାରେ। ଜମିଜମା, ମାଲି ମକଦ୍ଦମା, ଯାତ୍ରା, ବାଣିଜ୍ୟ ଏବଂ ରାଜନୈତିକ କ୍ଷେତ୍ରରେ ଅସ୍ଥିରତାର ଆଶଙ୍କା ରହୁଛି। ଆରମ୍ଭ କରିବାକୁ ଥିବା ବା କାମ ନିର୍ବନ୍ଧରେ ସମାଧାନ କରିପାରିବେ। ଆକସ୍ମିକ ପ୍ରତିବନ୍ଧକ କାରଣରୁ ଚିତ୍ରା କୌଣସି କାମ କରିବାରେ ଆପଣ ପଛାଇ ଯାଇପାରନ୍ତି। ତୁଳାରାଶି, ଆଜି କୌଣସି ପୁରୁଣା ସାଙ୍ଗଙ୍କୁ ଦେଖା କରି ଖୁସି ଅନୁଭବ କରିପାରନ୍ତି। ହଠାତ୍ ନୂତନ ସୂତ୍ର ଧନ ମିଳିପାରେ ଯାହା ଆପଣଙ୍କ ଦିନକୁ ସୁଖମୟ ବନେଇଦେବ। କୌଣସି ବୃଦ୍ଧ ଲୋକଙ୍କ ଡାକ୍ତର ନିଜ ଜୀବନର ସମସ୍ୟାରେ ସାହାଯ୍ୟ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି। ପ୍ରତିଶୋଧ ନେବାର ଭାବନା ଆଜି ନିଜ ପ୍ରିୟା ପ୍ରତି ଆସିପାରେ। ନିଜ ମୁଣ୍ଡ ଥଣ୍ଡା ରଖିକି ଭାବି ଚିନ୍ତିକି ତାଙ୍କ ବୁଝେଇବାକୁ ଚେଷ୍ଟା କରନ୍ତୁ, ନଚେତ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଏହି ରାଶିର ଛୋଟ ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଠିକ୍ ଦିଗରେ କାମ କରନ୍ତୁ ଏବଂ ଉଦ୍ୟମ କରନ୍ତୁ, ନିଶ୍ଚୟ ଫଳ ପ୍ରାପ୍ତି ହୋଇପାରେ। ଆଜି ଆପଣ ଆପଣଙ୍କ ପରିବାର ସହିତ ଆପଣଙ୍କ ସମସ୍ୟାକୁ
ସମାଧାନ କରିପାରନ୍ତି। ଆପଣଙ୍କ କଥା ଶୁଣି ପରିବାର ଲୋକ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ମଧ୍ୟ ନିଶ୍ଚୟ ମିଳିବ। ଆପଣଙ୍କ ଜୀବନସାଥୀଙ୍କ ଦାବି ଆପଣଙ୍କ ମାନସିକ ଚାପରେ କାରଣ ହୋଇପାରେ। ସୌହାର୍ଦ୍ଦ୍ୟର ବାତାବରଣ ପରିବାରର ଜୀବନର ରସ କରିପାରେ। ସ୍ୱାତିର ପାରିବାରିକ ଅଶାନ୍ତି ଏବଂ ହେତୁକ ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ମାଲି ମକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇଯିବ। ଶିଳ୍ପ ବାଣିଜ୍ୟ ଏବଂ ବ୍ୟବସାୟରେ ସମସ୍ୟା ଲାଗି ରହିପାରେ। ବିଛା ରାଶି ଆଜି ଦିନଯାକ ଉର୍ଜାରେ ଭରା ରହିପାରନ୍ତି ଏବଂ ଯାହା ମଧ୍ୟ କାମ କରିବେ ତାହା କମ୍ ସମୟରେ ଆପଣ ସାରିପାରିବେ। ନିଜର ଅଧିକା ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ ଯାହାକି ଆପଣଙ୍କ ଦରକାର ସମୟରେ ଲାଭ ପ୍ରଦାନ କରିପାରେ। ସାଙ୍ଗମାନଙ୍କ ସହିତ ଆରାମ ଅନୁଭବ କରିପାରିବେ। ଆଜି ଆପଣ ନିଜ ପିଲା ପସନ୍ଦ ଆସୁଥିବା ବସ୍ତ୍ର ପିନ୍ଧନ୍ତୁ, ନଚେତ ସେ ଅପମାନିତ ଅନୁଭବ କରିପାରନ୍ତି। ଆପଣଙ୍କ ସୃଜନଶୀଳତା କାର୍ଯ୍ୟ ଆଖପାଖ ଲୋକଙ୍କୁ ଆଶ୍ଚର୍ଯ୍ୟରେ ପକାଇପାରେ ଏବଂ ଆପଣଙ୍କୁ ବହୁତ ପ୍ରଶଂସା ମିଳିପାରେ। ଖରାପ ସାଙ୍ଗରେ ରହନ୍ତୁ ନାହିଁ, ନଚେତ ନିଜର ପ୍ରତିଷ୍ଠା ହରାଇପାରିବେ। ଆପଣ ଆପଣଙ୍କ ଜୀବନସାଥୀଙ୍କୁ ନିଜର ବୈବାହିକ ଜୀବନ ଟିକେ ଏକାନ୍ତରତାର ଆବଶ୍ୟକତା ରହୁଛି। ପରିବାରରେ ଉତ୍ତମ ବାତାବରଣ ଏବଂ କର୍ମକ୍ଷେତ୍ରରେ ସହଯୋଗ ନୂତନ କାମର ପରିକଳ୍ପନା କରି ଆପଣ ଖୁସି ରହିପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା, ସଙ୍ଗୀତ ଏବଂ ଚଳଚ୍ଚିତ୍ର କ୍ରୀଡ଼ା ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିପାରେ। ଅଫିସରେ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟର ସାହାଯ୍ୟ ନେବାକୁ ମଧ୍ୟ ଆପଣ ବାଧ୍ୟ ହୋଇପାରନ୍ତି। ଧନୁରାଶି ଆପଣଙ୍କ ସ୍ୱାସ୍ଥ୍ୟଟି ଭଲ ରହିପାରେ। ଯାତ୍ରା ଆପଣଙ୍କ ପାଇଁ କ୍ଲାନ୍ତିକର କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭଦାୟକ ପ୍ରଦାନ କରିବ। ଘରର କିଛି ସମୟରୁ ରହିଯାଇଥିବା ସମୟ ଖର୍ଚ୍ଚ କରିପାରନ୍ତି। ଆଜି ଆପଣ ଜଣେ ବ୍ୟକ୍ତିଙ୍କ ହୃଦୟ ଭାଙ୍ଗିବା ଠାରୁ ଆପଣ ରକ୍ଷା କରିପାରନ୍ତି। କାମ ଏବଂ ଘରର ଚାପ ଯୋଗୁଁ ଆଜି ଟିକେ ବେଶି ରାଗ ଅନୁଭବ କରିପାରନ୍ତି। ଆଜି ଆପଣ ନିକଟସ୍ଥ ଲୋକମାନଙ୍କ ସହିତ ସମୟ କାଟିବାକୁ ଚାହିଁଲେ ମଧ୍ୟ ସକ୍ଷମ ହୋଇପାରିବେ ନାହିଁ। ବୈବାହିକ ଜୀବନ ଦୃଷ୍ଟିରୁ ସ୍ୱାଦିଷ୍ଟ ଖାଦ୍ୟ ଏବଂ ଭଲ ନିଦର ଆପଣ ପୂର୍ଣ୍ଣ ରୂପେ ମଜା ନେଇପାରିବେ। ଚନ୍ଦ୍ର ଭାବନାତ୍ମକ ରାଶିରେ ପରିବାର ସମ୍ପର୍କୀୟ ବିଷୟକୁ ନେଇ ଭାବପ୍ରବଣତା ସୃଷ୍ଟି କରିପାରନ୍ତି। ଅପ୍ରିୟ ସତ୍ୟ କହି ବନ୍ଧୁଙ୍କ ସମ୍ପର୍କକୁ ଆପଣ ତିକ୍ତ କରିପାରନ୍ତି। ପ୍ରଶାସନ, ପ୍ରକାଶନ, ଯାନବାହନ ଏବଂ ନିର୍ମାଣ କ୍ଷେତ୍ରରୁ ଆପଣ ସୁଫଳ ପାଇପାରିବେ। କଠୋର କଥା କହିବା କାରଣରୁ ପରିବାରରେ ନିଜ ନିଜ ମଧ୍ୟରେ ସାମୟିକ କୋହଳହ ମଧ୍ୟ ଦେଖାଦେଇପାରେ। ମକର ରାଶି ନିଜର ବ୍ୟକ୍ତିତ୍ୱର ଉନ୍ନତି କରିବା ପାଇଁ ଗଭୀର ଭାବରେ ଚେଷ୍ଟା କରନ୍ତୁ। ଆଜି କୌଣସି ପୁରୁଣା ବନ୍ଧୁ ବା ଆପଣଙ୍କୁ ଆର୍ଥିକ ସହାୟତା ମିଳିପାରେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ଆଜି ଦୁର୍ବଳ ହୋଇପାରେ। ପାରିବାରିକ ବିପଦକୁ ସମାଧାନ କରିବାରେ ଆପଣଙ୍କ ଛୁଆଳିଆ ସ୍ୱଭାବ ବିଶେଷ ଭୂମିକା ରହୁଛି। ଆଜି ନିଜ ପ୍ରେମିକାକୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନଟି ଖରାପ ହୋଇପାରେ। ଆଜି ଦିନ ବଢ଼ିଆ ପ୍ରଦର୍ଶନ ଏବଂ ବିଶେଷ କାର୍ଯ୍ୟ ପାଇଁ ଉତ୍ତମ ଅଟେ। ନିଜର ବ୍ୟସ୍ତ ଜୀବନ ମଧ୍ୟ ନିଜ ପାଇଁ ଆପଣ ସମୟ କାଢ଼ିବାକୁ ଆପଣ ଚେଷ୍ଟା କରିବେ, କିନ୍ତୁ ସେ ସମୟର ଉପଯୋଗ କରିପାରିବେ। ବୈବାହିକ ଜୀବନ କିଛି ଜିନିଷ ହାତରୁ ଖସିଗଲା ପରି ଲାଗୁଛି। ପାରିବାରିକ ଅଶାନ୍ତି ଲାଗି ରହିବା କାରଣରୁ ମାନସିକ ସ୍ୱାସ୍ଥ୍ୟ ବିଶେଷ ଭଲ ରହିନପାରେ। କୌଣସି ବନ୍ଧୁଙ୍କ ସହିତ ଆଜି ଫଳପ୍ରଦ ଆଲୋଚନା କରିବେ। ଗାଡ଼ି, କଳକାରଖାନା ସମସ୍ୟାର ସମାଧାନ କରିବାରେ ଆପଣ ସଫଳ ହୋଇପାରନ୍ତି। ଭୁଲ ବୁଝାମଣା ଜନିତ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ମତାନ୍ତରର ସମାଧାନ ରହୁଛି। କୁମ୍ଭ ରାଶି ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ଦେବ। ଆଜି ଘରୁ ଆପଣ ଯଦିବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବା ଯୋଗୁଁ ଆପଣଙ୍କ ମାନସିକ ଅବସ୍ଥା ବିଗିଡ଼ି ଯାଇପାରେ। ସନ୍ଧ୍ୟାରେ ରୋଷେଇ ହେବା ଜିନିଷର କିଣାକିଣି ଆପଣଙ୍କୁ ବ୍ୟସ୍ତ ରଖିପାରେ। କିଛି ଲୋକଙ୍କ ବାହାଘର ଠିକ୍ ହୋଇପାରେ ଏବଂ କିଛି ଲୋକଙ୍କ ମନ ପସନ୍ଦର ଜୀବନସାଥୀ ମିଳିବା ଯୋଗୁଁ ମନ ଖୁସିରେ ଭରି ଉଠିପାରେ। କାର୍ଯ୍ୟାଳୟରେ ସ୍ନେହର ପରିବେଶ ରହୁଛି। ଆଜି ଖାଲି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଏହି ସମୟରେ କୌଣସି ଅଯଥା କଳହ ବା ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ହୋଇପାରେ କି ଆପଣଙ୍କ ପିତାମାତା ଆପଣଙ୍କ ଜୀବନସାଥୀକୁ ଗୋଟିଏ ବିଶେଷ ଆଶୀର୍ବାଦ ଦେବେ, ଯାହା କାରଣ ଆପଣଙ୍କ ବୈବାହିକ ଜୀବନ ବୃଦ୍ଧି ଆସିପାରେ। ଆଜି ଆର୍ଥିକ ଦିଗରୁ କୌଣସି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। କୌଣସି ବ୍ୟକ୍ତି ମିଥ୍ୟା ଦୋଷାରୋପ କରି ମାନସିକ ଅଶାନ୍ତି ସୃଷ୍ଟି କରିପାରନ୍ତି। ଯେତେ ଭଲ କାମ କଲେ ମଧ୍ୟ ପରିବାରର ପଦୁଟିଏ ପ୍ରଶଂସା ମଧ୍ୟ ଶୁଣିପାରିବେ ନାହିଁ। ବ୍ୟବସାୟ, ଶିଳ୍ପ, ବାଣିଜ୍ୟ ଏବଂ ପରିବହନରେ ସମସ୍ୟାକୁ ନିୟନ୍ତ୍ରଣ କରିବାରେ ଆପଣ ସମର୍ଥନ ଲାଭ କରିପାରନ୍ତି। ନିଜର ମନ ଇଚ୍ଛା କାର୍ଯ୍ୟ କରିବା
ଏବଂ ଜିତ୍ କରିବା ଓ ସ୍ୱଭାବକୁ ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରିକି କୌଣସି ସମାରୋହ କିମ୍ବା ପାର୍ଟିରେ ଏହା ନ କରିବା ସେଠାରେ ପରିବେଶ ଚାପଗ୍ରସ୍ତ ହୋଇପାରେ। ବାଣିଜ୍ୟ ବେପାରକୁ ନେଇ ସଶକ୍ତ ରହିବା ପାଇଁ ଆପଣ କୌଣସି କଡ଼ା ନିଷ୍ପତ୍ତି ନେଇପାରନ୍ତି ଯେଉଁଥିରେ ଆପଣଙ୍କ କୌଣସି ନିକଟ ବନ୍ଧୁ ବା ପରିଜନ ସହାୟତା କରିପାରନ୍ତି। ଆଜି ଆପଣଙ୍କୁ ନିଜର ଜ୍ଞାନ ଏବଂ ପ୍ରଭାବରେ ଉପଯୋଗ ସମ୍ବେଦନଶୀଳ ଘରୋଇ ବିବାଦକୁ ହଳ କରିବା ଉଚିତ ରହୁଛି। ଆଜି ଆପଣଙ୍କୁ ସତ୍ୟତର ସାମ୍ନା କରିବାକୁ ପଡ଼ିପାରେ, ତାହା ଯୋଗୁଁ ଆପଣ ନିଜ ପ୍ରିୟାକୁ ଭୁଲି ଯିବାକୁ ନିଷ୍ପତ୍ତି ନେଇପାରନ୍ତି। ଦରମା ବଢ଼ିବା କାରଣ ଆପଣ ଉତ୍ସାହରେ ପଢ଼ିପାରନ୍ତି। ଏହି ସମୟ ନିଜର ସବୁ ନିରାଶା ଏବଂ ବିପଦକୁ ଲିଭାଇବା ପାଇଁ ସମୟ ରହୁଛି। ଯିଏ ବି ଆପଣଙ୍କ ସହିତ ମିଶିବେ ତାଙ୍କ ସହିତ ବିନମ୍ର ଏବଂ ସୁଖଦ ବ୍ୟବହାର ରଖନ୍ତୁ। ବହୁତ କମ୍ ଲୋକ ହିଁ ଆପଣଙ୍କ ଏହି ଆକର୍ଷଣ ଚରିତ୍ରର ରହସ୍ୟ ଜାଣିପାରିବେ। ନିଜ ଜୀବନସାଥୀକୁ ବିସ୍ମୟ କରନ୍ତୁ ନାହିଁ, ନଚେତ ସିଏ ନିଜକୁ ଆପଣଙ୍କ ଜୀବନର ମହତ୍ତ୍ୱହୀନ ଭାବିପାରନ୍ତି। ପରିସ୍ଥିତିକୁ ଲକ୍ଷ୍ୟ କରିବା ସହିତ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ଦିଗରେ ମନୋନିବେଶ କରିବେ। ବ୍ୟବସାୟ ଏବଂ ପରିବହନର ହଠାତ୍ କୌଣସି ବିବାଦ ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ତ୍ରୀଙ୍କ ପ୍ରେରଣା ଏବଂ ପରାମର୍ଶକୁ ପ୍ରାଧାନ୍ୟ ଦେଇ ପାରିବାରିକ ସ୍ଥିତିକୁ ସୁଧାରି ନେଇପାରନ୍ତି। ଆର୍ଥିକ ଅନଟନ ଲାଗି ରହିଥିଲେ ମଧ୍ୟ କୌଣସି କାମ ଅଟକି ରହିବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।